Hare Krishna, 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 Hare Hare, Hare Rama, Rama Rama, Hare Hare. ଖୁଦ ଭଜାନେ ବଡ଼ଦାଣ୍ଡରେ ସୁଦାମା କାଳିଆକୁ ଟିକେ ଖୁଦ ଭଜା ଖୁଆଇବେ। ତାଙ୍କ ପାଖରେ ନାହିଁ ଧନୀ ଲୋକମାନଙ୍କ ଭଳି ଭୋଗ, ସେ ପରା ଗରିବ, ସେ ପରା ପିନ୍ଧିବାକୁ ଖଣ୍ଡେ ପାଏ ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ରହେ, ସେଥିପାଇଁ ତ ଅଣ୍ଟିରେ ନେଇ ଆସିଛନ୍ତି ଗରିବ ହାଣ୍ଡିରେ ଭଜା ହୋଇଥିବା କିଛି ଖୁଦ। ଦେହରେ ରହିଛି ଚିରା ଧୋତି, ଆଖିରୁ ବୋହିଯାଉଛି ଧାର ଧାର ଲୁହ। ହଁ ଆଜ୍ଞା, ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ ବନ୍ଧୁତାକୁ କିଏ ବା ଭୁଲିବ। ଋଷି ସନ୍ଦୀପନୀଙ୍କ ଆଶ୍ରମରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବନ୍ଧୁତା, ଆଉ ଏବେ ସେହି ସୁଦାମାଙ୍କ ରୂପରେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି ଜଣେ ଭକ୍ତ। ବଡ଼ଦାଣ୍ଡରେ ସୁଦାମା, ହାତରେ ରହିଛି ଖୁଦ ଭଜା, ରଥ ଉପରେ କାଳିଆ ଥିବ, ଆଉ ନିଜ ଅଣ୍ଟିରୁ କିଛି ଖୁଦ ଭଜା ବାହାର କରି କାଳିଆକୁ ଖୁଆଇଦେବେ। ଅନେକ ଦିନ ପରେ ଉଭୟଙ୍କ ମଧ୍ୟରେ ପରା ଦେଖା ହୋଇଛି, ଅନେକ କିଛି କଥା ମଧ୍ୟ ହେବେ। ଆଉ କହିବେ, ତୁ ସିନା ଧନୀ ହୋଇଗଲୁ, ହେଲେ ମୁଁ ସେମିତି ସେଇ ଗରିବ ହୋଇ ରହିଗଲି ବୋଲି ଅଭିଯୋଗ କରିବେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ମନରେ ମଧ୍ୟ ଭୟ ରହିଛି, କାଳେ ଜଗତର ରାଜା କାଳିଆ ତାକୁ ଚିହ୍ନିପାରିବ ନାହିଁ, କାଳେ ଭିକାରୀ କହି ଫେରାଇଦେବ। ସେ ଯାହା ବି ହେଉନା କାହିଁକି, ବଡ଼ଦାଣ୍ଡ ଆଜି ସୁଦାମାଙ୍କ ଭକ୍ତିଭାବରେ ବନ୍ଧା ପଡ଼ିଯାଇଛି। ଏ ହେଉଛନ୍ତି ବ୍ରହ୍ମପୁର ଭଞ୍ଜବିହାର ଅଞ୍ଚଳର। 140 କିଲୋମିଟର ପଦଯାତ୍ରା କରି ପହଞ୍ଚି ଯାଇଛନ୍ତି ବଡ଼ଦାଣ୍ଡରେ। ହାତରେ ଖୁଦ ଭଜା ଆଣି ଆସିଛନ୍ତି କାଳିଆକୁ ଖୁଆଇବେ। ସେ କହିଛନ୍ତି କି ସୁଦାମା ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯେମିତି ବନ୍ଧୁତା ଥିଲା, ଏବେ ସେମିତି ବନ୍ଧୁତା ଏ ଦୁନିଆରେ ଦେଖିବାକୁ ମିଳୁନାହିଁ। ସେଥିପାଇଁ ସେହିଭଳି ବନ୍ଧୁତାକୁ ପୁଣି ଥରେ ଜାଗ୍ରତ କରିବାକୁ ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ସେମିତି ସେ 7 ବର୍ଷ ହେଲା ସୁଦାମାଙ୍କ ରୂପ ନେଇ କାଳିଆ ପାଖକୁ ଆସୁଛନ୍ତି ବୋଲି ସେ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ ସଖା ଏବଂ ମୈତ୍ର ସମ୍ପର୍କ ଆଜି ସମସ୍ତଙ୍କ ହୃଦୟ ଭିତରେ ଜାଗରଣ କରିବାର ଇଏ ଗୋଟେ ପ୍ରୟାସ। ସେଇ ସମ୍ପର୍କକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଏକ ଉଦ୍ୟମ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଦରକାର, ବିନା ଆଶୀର୍ବାଦରେ ସମ୍ଭବ ନୁହଁ। ଆଉ କହିଛନ୍ତି କି ଯଦି କାଳିଆକୁ କିଏ ଭକ୍ତିର ଭାବରେ ଦୁଇଠପା ଲୁହ ଦେଇଦିଏ, ତେବେ କାଳିଆ ତା ପାଇଁ ସବୁକିଛି କରିଦିଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।